ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ପୁରା ବିନ୍ଦାସ। ଦେଖୁଛନ୍ତି, ପୁରା ଦେଖିକି ଜାଣିପାରୁଥିବେ, ଆମେ ମା ଝିଅ ପୁରା ରେଡ଼ି ହେଇଯାଇଛୁ ଆଉ ଚାଲୁ ଯାଉଛୁ ଦୁର୍ଗା ମଣ୍ଡପକୁ। ଦୁର୍ଗା ମଣ୍ଡପ ମିନ୍ସ ବାରିପଦା ତୁଳସୀଚର ଦୁର୍ଗା ମଣ୍ଡପ। ଆଜ୍ଞା ହଁ, ମୁଁ ପୂଜାରେ ମାନେ ଦଶହରାରେ ଯାଇଥିଲି, ବାରିପଦା ଯାଇଥିଲି। ତ ସେଠି ବହୁତ ଏନ୍ଜୟ କଲି। ତ ତା'ର କିଛି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଠି ଦେଖନ୍ତୁ, ମାଆଙ୍କୁ ୱେଟ୍ କରିଛନ୍ତି ସମସ୍ତେ। ମା ମଣ୍ଡପରୁ ବାହାରିଲେ ମାଆଙ୍କୁ ବିଦାୟ ଦେବେ। ଶଙ୍ଖା, ସିନ୍ଦୁର, ଭୋଗ ଦେଇକି, ବନ୍ଦେଇକି, ପୂଜା କରିକି ମାଆଙ୍କୁ ବିଦାୟ ଦେବେ। ଷଷ୍ଠୀରୁ ଯେଉଁ ମା ଆସିଥିଲେ, ଏତେ ଖୁସି ଆନନ୍ଦର ମାହୋଲ ଥିଲା। ଆଉ ଆଜି ଦେଖନ୍ତୁ କେମିତି ମାନେ ଟିକେ ମୁହଁ ଶୁଖିଯାଇଛି। ଫିର୍ ବି ସମସ୍ତେ ସେଇ ଆଶା ନେଇକି ଏନ୍ଜୟ କରୁଛନ୍ତି, କାହିଁକିନା ମା ଆସନ୍ତା ବର୍ଷ ଆଉ ଥରେ ଏମିତି ଖୁସିର ଲହରୀ ନେଇକି ଆସିବେ। ଏଇଠି ଜଣେ ଦେଖନ୍ତୁ, ମାଆଙ୍କୁ କେତେ ସୁନ୍ଦର ଭାବରେ ବନ୍ଦାଉଛନ୍ତି, ଭୋଗ ଦେଉଛନ୍ତି, ସିନ୍ଦୁର ଦେଉଛନ୍ତି। ଏସବୁ ମାନେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ, ବହୁତ ସୁନ୍ଦର ଲାଗେ। ଆଉ ଏଠି ସମସ୍ତେ ଦେଖନ୍ତୁ, ମାଆଙ୍କୁ କେମିତି ୱେଟ୍ କରିଛନ୍ତି ସିନ୍ଦୁର ଦେବେ ବୋଲି। ଆଉ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି, ଡାନ୍ସ କରୁଛନ୍ତି। ଆଉ ମୁଁ ବି ଏନ୍ଜୟ କରୁଛି। କେତେ ଏନ୍ଜୟ କରୁଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଦେଖନ୍ତୁ, ଏଠି କେତେ ବଡ଼ ବଡ଼ ପ୍ରତିମା ସବୁ ହେଇଥିଲା। ମାନେ ଏତେ ବଡ଼ ପ୍ରତିମା ହେଇଥିଲା ଯେ ତାଙ୍କୁ ମାନେ ଇଜିଲି ବାହାରକୁ ଆଣି ହେଉନଥିଲା। କ୍ରେନ୍ ସାହାଯ୍ୟରେ ତାଙ୍କୁ ମାନେ ଟ୍ରାକ୍ଟରରେ ବସେଇଛନ୍ତି। ମା ଏମିତି ପ୍ରତ୍ୟେକ ବର୍ଷ ହସ ଖୁସି ନେଇକି ଆସନ୍ତୁ ଆଉ ସମସ୍ତଙ୍କୁ ସୁସ୍ଥ ନିରୋଗ ରଖନ୍ତୁ, ଭଲ ରଖନ୍ତୁ, ଖୁସିରେ ରଖନ୍ତୁ, ଏହା ହିଁ କାମନା କରୁଛି। ଆଉ ମୁଁ ତ ପୁରା ଏନ୍ଜୟ କରୁଛି। ଆଉ ଜାଣିଛନ୍ତି, this year ପୂଜା ମୋର ଏତେ ଭଲ କଟିଛି, ଏତେ ଭଲ କଟିଛି, ମାନେ ଆପଣ ଭାବି ପାରିବେନି, ଏତେ ଏନ୍ଜୟ କରିଛି। ମୁଁ ଭୁବନେଶ୍ୱରରେ ବୁଲିଛି ମେଢ଼, ମୁଁ ବାଲେଶ୍ୱରରେ ବୁଲିଛି, ମୁଁ ମାନେ ବାପ ଘରେ ବି ବହୁତ ଏନ୍ଜୟ କରିଛି। ଆଉ ମନ ଦୁଃଖ ଏତିକି ଖାଲି ହେଲା ଯେ ଆମେ ପ୍ରତ୍ୟେକ ବର୍ଷ ୱେଟ୍ କରିଥାଉ ଯେ ପୂଜାରେ ସାଙ୍ଗସାଥିମାନଙ୍କ ସହିତ ଦେଖାହେବ, ପିଲାବେଳର ସାଙ୍ଗ। ତ ଏଇଠି କିଛି ସାଙ୍ଗ ମୋର ଡ୍ୟାନ୍ସ ବି କରୁଛନ୍ତି, ଦେଖା ବି ହେଇଯାଇଥିଲା। ସେମାନେ ଆକ୍ଚୁଆଲି ଘର ପାଖରେ ସାଙ୍ଗ। ଆଉ ମୁଁ ଏଇଠି ଡାନ୍ସ କରୁଛି, ବହୁତ ଡାନ୍ସ କରିଛି, ବହୁତ। ମାନେ ମୁଁ ଏତେ ଏନ୍ଜୟ କରିଛି ଯେ ମାନେ ଏଇ ଖୁସିଟା ମୋର ମନେ ମାନେ ଲାଗୁଛି ଗୋଟେ ବର୍ଷ ପୁରା ରହିଯିବ। ଆଚ୍ଛା କହିଲେ, ମଣିଷ ଯାହା ଚାହେଁ ଯଦି ସେଇଟା ମିଳିଯାଆନ୍ତା, କେତେ ଭଲ ହୁଅନ୍ତା। ବଟ୍ ମୋର ଇଚ୍ଛା ଥିଲା ନା ମାଆଙ୍କର ଏଇ ଭସାଣି ମାନେ ଉତ୍ସବରେ ରହିବା ପାଇଁ, ଆଟେଣ୍ଡ କରିବା ପାଇଁ। କିନ୍ତୁ ମୁଁ ଫାଇନାଲି 10 ଇୟର୍ସ ୱେଟ୍ କଲା ପରେ ମୋତେ ଏମିତି ଆଉ ଥରେ ଚାନ୍ସ ମିଳିଛି ମାଆଙ୍କର ଭସାଣି ଆଟେଣ୍ଡ କରିବା ପାଇଁ। ଆଉ ମ୍ୟାରେଜ୍ ପରେ ଟୋଟାଲି ଚାନ୍ସ ମିଳୁନଥିଲା, ଏପଟ ସେପଟ ହେଉଥିଲି ଆଉ ଯାଇପାରୁନଥିଲି। ବଟ୍ ଏଥର ମୁଁ ଫୁଲ୍ ଏନ୍ଜୟ କରିଛି, ଫୁଲ୍ ଏନ୍ଜୟ। ଆଉ ଲାଇଫ୍ରେ ନା ଏନ୍ଜୟ ବହୁତ ଇମ୍ପର୍ଟାଣ୍ଟ। ଲାଇଫ୍ ତ ଦୁଃଖ କଷ୍ଟ ରହିଛି, ଚାଲିବ, ଚାଲୁଛି। ଆଉ ସିଏ ଆମେ ଆମକୁ ଆଡ଼ଜଷ୍ଟ କରି ରହିବା ପାଇଁ ପଡ଼ିବ। ବଟ୍ ଏନ୍ଜୟର ମୋମେଣ୍ଟକୁ ନା ଏନ୍ଜୟ କରିବା କଥା, କାହିଁକି ନା ସେଇ ଟିକେ ଏନ୍ଜୟ ତୁମକୁ ଆଉ ଟିକେ ତାଜା କରିଦିଏ ନା। ମୁଁ ବହୁତ ଏନ୍ଜୟ କରିଥିଲି, ବହୁତ ଏନ୍ଜୟ। ଆଉ ଫାଇନାଲି ଏଠି ଦେଖନ୍ତୁ, ମାଆଙ୍କର ପ୍ରତିମା କେତେ ବଡ଼, କେତେ ସୁନ୍ଦର ଦେଖାଯାଉଛନ୍ତି। ମାଆଙ୍କୁ ବି ମନ ଦୁଃଖ, ସେ ଆମମାନଙ୍କୁ ଛାଡ଼ିକି ଯାଉଛନ୍ତି। ଆଉ ଆମେ ଯେମିତି ମାଆଙ୍କୁ ଭଲ ପାଉ, ମାଆ ବି ଆମକୁ ସେତିକି ଭଲ ପାଆନ୍ତି। ଆଉ ଏଠି ଦେଖନ୍ତୁ, ସମସ୍ତେ ତାଳରେ ତାଳ ଦେଇ କେମିତି ନାଚୁଛନ୍ତି, ମାଦଳ ବାଜୁଛି ଆଉ ସମସ୍ତେ ବଢ଼ିଆ ଏନ୍ଜୟ କରୁଛନ୍ତି। ମାଆଙ୍କ ପାଖରେ ଏତିକି କାମନା, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ନିରୋଗ ରଖନ୍ତୁ ଆଉ ସୁଖରେ ରଖନ୍ତୁ।